हरे कृष्ण हरि बोल। आज गोटे आपन को बहुत बढ़िया गोटे पिकनिक स्पॉट देखी जोटा कि आमर नयागढ़ ओडगाँ ठारू ओडगाँ मार्केट ठारू मात्र 6 ରୁ 6.5 किलोमीटर दूर हम जोटा कि आमर भगवान शिव पूजा पाँच सी आमर द्रुति किशोर नाम परिचित। आसन देखा से मंदिर चलो। तो देखो यहाँ हूँ भगवान नुआ गेट ए कम हो आम मंदिर आड़ की जा बर्तमान जो तुम नुआ गेट कम आरंभ होटे जावास बंद अच्छी देखो देखिपे जगह केते सुंदर होइछि। एटा मोर प्रथम करी मु एठिक आसी कहीं मोर ये रामनवमी जेहेतु ड्यूटी पड़ता तेणुक मुझे आसी कौन पे आज बहुत मन है जे नहीं आज तो ड्यूटी नहीं जमती मत जावा पड़ो तो बहुत भी इच्छा है जावाई सका गाधा गुधा कर बाहरी पड़ी एवं आसिकी भाई एपटे ऑटो मिलवा टे कष्ट हो कहीं मुझे बहुत सका पलि आसी गाड़ी मिलवा बहुत कष्ट हो तेणुक लिफ्ट मागी मागी 3-4टा बाइक लिफ्ट मागी मागी मुझे देखु मंदिर अपॉइंट रहा बहुत सुंदर प्लेस है आप जो टाइम आसपारे कि शीत दिन आसे बहुत भल लगे कहीं बहुत सारा पिकनिक स्पॉट यहाँ जेहेतु ये बहुत सारा लोक आसते बुलायापी ये शीत दिन बहुत लोक हमें कहीं आमर प्रत्यक्ष ठाकुर भगवान शिव ये पूजा पाँच चतुर्पार्श्वटा देखो बहुत बढ़िया सुंदर प्लेस है आज्ञा आप जब रोसे बोसे करेंगे ना बहुत बढ़िया लगे ये गोटे छोटिया पार्क टे नुआ काम होनी काम हो जो मैंने भी रोसे करने आसवे बहुत बढ़िया जगह अच्छी पछपटे जगह अच्छी ये जगह आम सुंदर गोटे ऑफिस एवं पार्क हो देखेबी आसन जीवा देखो मुझे सका आसी तेणुक आज लोक टे ना आगे पर लोक हो देखिए केते सुंदर प्लेस है। प्रथम आपन को दर्शन करेबी जो भगवान को जगिक अच्छा ये जापर तो देख भगवान को जगिक अच्छा अनेक बस भगवान कुआड़े के नजीवे देख आसन जा भितर को यहाँ हूँ तार मुख्य रास्ता बाबा द्रुतिकेश्वर मंदिर चलो ए भीतर को जा देखा ये बहुत बहुत बढ़िया बढ़िया कम हो टूरिस्ट प्लेस जेहेतु बहुत बढ़िया कम तो हो निश्चिंत देखिए जगह पूरा सुंदर लगे जोटा देखो आप देखो शिवंकर नुआ मूर्ति गोटे काम चलती जामुपाटना जोटा कि ओडगाँ पाखर 6-7 किलोमीटर हम ये गाँव चलो आस देखा यार एवं जो आप मंदिर देखा यही मंदिर चतुर्पार्श्व बहुत किसी देवादेवी मंदिर रही जोटा कि आपण मानू बहुत सुंदर लगे देखापी जदि भी आप देखी ना भी जमी निजर समय काढ़ी आसतु एवं देखु यार चतुर्पार्श्व किभली भाव में पुरातन देवादेवी रही
ଏଠି ପ୍ରଭୁ ଏହି ପୀଠଟି ହେଉଛି ବହୁତ ପୁରୁଣା ରାଜା ମହାରାଜା ଅମଳର ବହୁତ ପୁରୁଣା ଶୈବ ମନ୍ଦିର। ଏଠାରେ ବହୁତ ଗୁଡ଼ିଏ ରାଜା ମହାରାଜାଙ୍କର କାର୍ଯ୍ୟକଳାପ ମଧ୍ୟ ରହିଅଛି, ଯାହାଦ୍ୱାରା ମନ୍ଦିରର ଉପସ୍ଥିତି ବହୁତ ପୁରୁଣା ମଧ୍ୟ ହୋଇଅଛି। ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣଙ୍କ ଦ୍ୱାରା ଏହି ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିବାର ବିଶ୍ୱାସ କରାଯାଇଥାଏ। ଏହି ଶୈବପୀଠ ମହିମା ଓ ବିଶ୍ୱସତ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏହି ମନ୍ଦିରରେ ରହିଅଛି। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱ ଯେଉଁ ଦେଖୁଛନ୍ତି ଆପଣ, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ରହିବାର ସୁବିଧା ମଧ୍ୟ ରହିଅଛି, ଯାହାଫଳରେ ଯେତେ ଦୂରରୁ ଭକ୍ତମାନେ ଆସନ୍ତି ଏଠି ଅଶାନ୍ତିରେ ଫେରନ୍ତି ନାହିଁ। କାହିଁକି ନା ଏହି ପାତାଳ ପିତା ଭଗବାନ ଭକ୍ତଙ୍କର ଡାକ ଶୁଣିଥାନ୍ତି। ଏବଂ ଦେଖନ୍ତୁ ଏବେ ଆପଣଙ୍କୁ ଯେଉଁ ମନ୍ଦିରଟି ଦେଖେଇଲି, ଏଇଠି ହେଉଛି ଭଗବାନ ଦ୍ୟୁତିକେଶର ଏଇଠି ପୂଜା ପାଉଛନ୍ତି, ଯେଉଁଠିକି ସେ ମନ୍ଦିରକୁ ଆପଣ ତ ଦେଖେଇ ପାରିଥାନ୍ତି ଭଗବାନଙ୍କୁ ଦେଖରେ, କାହିଁକିନା ଭିତରକୁ କ୍ୟାମେରା ଯାଉନି, ତେଣୁକରି ଏଠି ନନା ମନା କଲେ ଯେ ନାଇଁ ଭିତରକୁ କ୍ୟାମେରା ଆଣନ୍ତୁନି ବୋଲି, ତେଣୁକରି ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଦେଖନ୍ତୁ ଏ ସାଇଡ଼୍ରେ ଯେଉଁ ଆପଣଙ୍କୁ ଦେଖାଉଛି, ଯେଉଁ ଦେଖିପାରୁଥିବେ ମନ୍ଦିରଟା ଟୋଟାଲଟା ଦେଖନ୍ତୁ, ବହୁତ ଆକର୍ଷଣୀୟ ମଧ୍ୟ, ଯେହେତୁ ପୁରୁଣା ମନ୍ଦିର ତାଙ୍କ କାରୁକାର୍ଯ୍ୟର ବହୁତ କାମ ମଧ୍ୟ ହେଉଛି। ଏବେ ଦେଖନ୍ତୁ ଆପଣଙ୍କୁ ଯେଉଁ ଦେବାଦେବୀ ଦେଖାଉଛି ଏବେ, ଏସବୁ ଚତୁଃପାର୍ଶ୍ୱର ଗ୍ରହ ଦେବତା ଏବଂ ଦେବାଦେବୀ ମଧ୍ୟ ରହିଛନ୍ତି ସମସ୍ତେ। ଏବେ ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ମନ୍ଦିର ସବୁ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ ଆପଣ ଯେତେବେଳେ ଆସୁଛନ୍ତି ଦୟାକରି ନିଜର ଫ୍ୟାମିଲି ମଧ୍ୟ ନେଇକି ଆସନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆଉ ଏଠି ବହୁତ କିଛି ମନୋହର ଜିନିଷ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କୁ। ବହୁତ ପୁରୁଣା କାରୁକାର୍ଯ୍ୟରେ ଏହା ନିର୍ମିତ ହୋଇଛି। ତାପରେ ଆପଣ ଦେଖିବେ ଏଠି ଏହାର ପାଖାପାଖି ଯେତେବେଳେ ଯିବେ ଦେଖିବେ ପଛକୁ ଜଗନ୍ନାଥ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ମଧ୍ୟ ଏଠି ପୂଜା ପାଉଛନ୍ତି। ଏବଂ ଦେଖନ୍ତୁ ଏବେ ଆପଣଙ୍କୁ ଯେଉଁ ମନ୍ଦିରଟି ଦେଖାଉଛି, ଏଇଟା ହେଉଛି ପୁରା ବିଶ୍ରାମାଗାର କରାଯାଇଛି। ଯେତେବେଳେ ଭକ୍ତମାନେ ଆସିବେ, କାହାର କିଛି ଭୋଜି ହେଲା କି କୌଣସି ମାନସିକ ରଖିଛନ୍ତି, ଏଠି କିଛି ରହିବା ପାଇଁ ମଧ୍ୟ ସୁବିଧା ରଖାଯାଇଛି। ଏବେ ଦେଖନ୍ତୁ ଏ ପାଖରେ ଯେଉଁ ମନ୍ଦିରଟି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମା ବିମଳାଙ୍କର ମନ୍ଦିର। ମା ବିମଳା ମଧ୍ୟ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିର ସବୁ କଲର କରାହେଇଛି, ବହୁତ ସୁନ୍ଦର ଦେଖାଉଛି ଆଜ୍ଞା। ଦେଖନ୍ତୁ ଏ ପାଖରେ ଯେଉଁ ଆପଣଙ୍କୁ ଯେଉଁ ଘରଟି ଦେଖାଉଛି, ଏଇ ପାଖରେ ଦେଖନ୍ତୁ ଏଇଟା ହେଉଛି, ଏପଟକୁ ବୁଲେଇ ଦେଉଛି ଟିକେ, ଦେଖନ୍ତୁ ଏଇଟା ହେଉଛି ଜଗନ୍ନାଥ, ଏଇଠି ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ମଧ୍ୟ ଏଠି ପୂଜା ପାଉଛନ୍ତି। ଗେଟ୍ଟା ପଡ଼ିଯାଇଥିଲା, ଏବେ ଭିତରକୁ କ୍ୟାମେରା ନେଇକି ଜାଣିପାରିଲିନି, କାହିଁକିନା ମନା କଲେ ଯେ କ୍ୟାମେରାରେ ଫଟୋ ଉଠିବା ଏଠି ନିଷେଧ ବୋଲି, ତେଣୁକରି ନେଇପାରିଲିନି ଆପଣଙ୍କ ପାଖକୁ ଦେଖାଇବା ପାଇଁ। ଏଠାର କିମ୍ବଦନ୍ତୀ ଅନୁସାରେ ବନବାସ ସମୟରେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଲକ୍ଷ୍ମଣ ଓଡ଼ଗାଁ ଅଞ୍ଚଳରେ କିଛି ସମୟ ଅତିବାହିତ ମଧ୍ୟ କରିଥିଲେ। ସେଠାରେ ଲକ୍ଷ୍ମଣ ଦ୍ୱିତୀୟ ତିଥିରେ ଏହି ଶିବଲିଙ୍ଗକୁ ସ୍ଥାପନ କରିଥିବାରୁ ଏହାଙ୍କ ନାମ ଦ୍ୟୁତିକେଶର ହୋଇଛି ବୋଲି କୁହାଯାଇଥାଏ। ବହୁତ ପୁରୁଣା କାଳରୁ ଏହି ମନ୍ଦିରକୁ ପ୍ରବଳ ଲୋକ ମଧ୍ୟ ଆସିଥାନ୍ତି। ଏଠି ଯେଉଁମାନେ ଯେଉଁ ମାନସିକ ମଧ୍ୟ ରଖିଥାନ୍ତି, ସେମାନଙ୍କର ମାନସିକ ବାବା ପୁରା କରାଇଥାନ୍ତି। ଦେଖନ୍ତୁ ଏବେ ପାଖକୁ ଲାଗିକି ଗୋଟେ ଛୋଟିଆ ପାହାଡ଼ ମଧ୍ୟ ଅଛି, ଛୋଟ ବି କହିହେବନି, ବଡ଼ ହେବ ନିଶ୍ଚିନ୍ତ। ଏବେ ଦେଖନ୍ତୁ ତା ଉପରକୁ ଯାଉଛି, ଆପଣଙ୍କୁ ଏବେ ଦେଖାଉଛି, ସେଠି ଠାକୁରାଣୀ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ଆପଣ ଯଦି ଜାଗାକୁ ଆସୁଛନ୍ତି, ଆପଣ କେବେ ବି ଇଚ୍ଛା କରିବେନି ଆଉ ଯିବା ପାଇଁ। ଏଠି ବହୁତ ସୁନ୍ଦର ମଧ୍ୟ ହେଉଛି। ଏହି ମନ୍ଦିରଟି କୁଆଁରିଆ ନଦୀ କୂଳରେ ଏବଂ ପାହାଡ଼ ପାଦଦେଶରେ ଅବସ୍ଥିତ। ପାହାଡ଼ର ତଳକୁ ଲାଗିକି ଏହି ମନ୍ଦିର ଅବସ୍ଥିତ। ମୁଁ ଏବେ ଆପଣଙ୍କ ପାଖକୁ ଯେଉଁ ଆସିଛି, ଏଇଟା ହେଉଛି ପାହାଡ଼ର ଉପରଟା। ଦେଖନ୍ତୁ ପାହାଡ଼ ଉପରରୁ ଆପଣଙ୍କୁ ଭିଉଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଠାକୁରାଣୀ ପୂଜା ପାଉଛନ୍ତି। ଏଠାରେ ଅବହେଳା ଯୋଗୁଁ ଦେଖନ୍ତୁ ଗୋଟେ ଘଣ୍ଟିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଘଣ୍ଟିଟା ଫାଟିଛି, କିନ୍ତୁ ଗୋଟେ ଅବହେଳା ଯୋଗୁଁ ଭଗବାନଙ୍କର ଘଣ୍ଟିଟା ମଧ୍ୟ ଲଗେଇ ପାରୁନାହାନ୍ତି। କିନ୍ତୁ ଏ ପାଖାପାଖି ଯେଉଁମାନେ ବି ଯେଉଁ ପ୍ରଶାସକ ରହୁଛନ୍ତି, ଦୟାକରି ଘଣ୍ଟିଟା ଟିକେ ଭଗବାନଙ୍କର ଟିକେ ଦେଖନ୍ତୁ। କିଛି କାର୍ଯ୍ୟ ଯେଉଁଭଳିଆ ସେ ଅବହେଳା ରହିଯାଉଛି,
ପୂରଣ କରିବା ପାଇଁ ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଏବେ ଦେଖନ୍ତୁ ପାଖାପାଖି ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି ଆପଣ ବି ଦେଖିପାରୁଥିବେ। ମନ୍ଦିର ଚାରିପଟର ସବୁଜିମା ଏବଂ ଶାନ୍ତି ପରିବେଶର ଭକ୍ତମାନଙ୍କୁ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଏଠାରେ ଥିବା ଜଳକୁଣ୍ଡ ଏବଂ ନିର୍ଝରର ସମସ୍ୟାମାନ ରହିଅଛି, ଯେଉଁଥିରେ ସ୍ନାନ କଲେ ମାନସିକ ଶାନ୍ତି ଏବଂ ହୃଦୟକୁ ଶାନ୍ତି ମଧ୍ୟ ମିଳିଥାଏ। ଏହି ମନ୍ଦିରରେ ଜାଗର ମେଳା, ମହାଶିବରାତ୍ରି, ଏଠାରେ ଜାଗର ମେଳା ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ଦୀପ ଜାଳିବା ପାଇଁ ଏଠାକୁ ଆସିଥାନ୍ତି, ନିଜର ମାନସିକ ମଧ୍ୟ ଏଠି ରଖିଥାନ୍ତି। ଏବଂ ଶ୍ରାବଣ ମାସ ବୋଲବମ୍ ଭକ୍ତମାନେ କୁଆଁରିଆ ନଦୀରୁ ଜଳ ନେଇ ବାବାଙ୍କର ମସ୍ତକରେ ଲାଗି କରିଥାନ୍ତି ଏବଂ ଭକ୍ତମାନଙ୍କର ଯାହା ବି ସେମାନେ ମାନସିକ ରଖିଥାନ୍ତି ଏହା ପୂରଣ ମଧ୍ୟ ବାବା କରିଥାନ୍ତି। ଏହା ସହିତ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଅଶୋକାଷ୍ଟମୀରେ ମଧ୍ୟ ଏଠାରେ ବହୁତ ଲୋକ ମଧ୍ୟ ଧୁମଧାମରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଠାକାର ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅନୁସାରେ ବାବା ଦ୍ୱିତୀକେଶ୍ୱରଙ୍କର ନିକଟରେ ମାନସିକ ଗଲେ ଅଶେଷ ପୁଣ୍ୟ ମିଳେ ଏବଂ ଅଶାନ୍ତି ଦୂର ମଧ୍ୟ ହୋଇଥାଏ। ନୟାଗଡ଼ ଜିଲ୍ଲାର ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଆଧ୍ୟାତ୍ମିକ ସ୍ଥଳୀ। ଏବେ ଆପଣମାନଙ୍କୁ ଯେଉଁ ମନ୍ଦିର ଆପଣଙ୍କୁ ଏବେ ଦେଖେଇଲି ଚତୁଃପାର୍ଶ୍ୱ, ଆପଣ ଏବେ ଦେଖିପାରୁଥିବେ କୋଭଳିଆ ଏଇଟା ସୁନ୍ଦର ପରିବେଶ ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏହି ସୁନ୍ଦର ପରିବେଶରେ ଆପଣ ଭଗବାନଙ୍କୁ ଦର୍ଶନ କରିକି ବହୁତ ମଧ୍ୟ ଆତ୍ମତୃପ୍ତି ମିଳିବ ଆପଣଙ୍କୁ। ଏବେ ଦେଖନ୍ତୁ ଏହାର ଚତୁଃପାର୍ଶ୍ୱ ଦେଖନ୍ତୁ, ଏଇ ପାଖାପାଖି ମଧ୍ୟ ଏ ସାଇଡ଼ରେ ଆପଣଙ୍କୁ ଏହାର ପୂର୍ବରୁ ଦେଖେଇଥିଲେ, ଯେଉଁ ଭିଡ଼ିଓରେ ଦେଖେଇଥିଲି ଆପଣ ଦେଖିଥିବେ, ସାଇଡ଼ରେ ଦେବାଦେବୀମାନଙ୍କୁ ମଧ୍ୟ ରଖାଯାଇଛି। ଏପଟ ସାଇଡ଼ରେ ଦେଖନ୍ତୁ ଏଇଟା ଠାକୁରଙ୍କର ଏଭଳିଆ ରୋଷେଇଶାଳ ଏଇଟା। ତାପରେ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ବିଶ୍ରାମ କରିବା ପାଇଁ ଏଇଟା ବିଶ୍ରାମଗାର ମଧ୍ୟ ରଖାଯାଇଛି। ବହୁତ ସ୍ପେସ୍ ଅଛି, ଆପଣ ଯଦି ଆସୁଛନ୍ତି ଗାଡ଼ି ନେଇକି ତାହେଲେ ଆପଣ ବହୁତ ସ୍ପେସ୍ ମଧ୍ୟ ଆପଣଙ୍କ ପାଇଁ ରଖାଯାଇଛି। ୟା ତଳେ ରଖିକି ମଧ୍ୟ ଆପଣ ଆରାମସେ ଆସିକି ଭଗବାନଙ୍କୁ ଦର୍ଶନ କରିପାରିବେ। ଏବେ ଚତୁଃପାର୍ଶ୍ୱରେ ଆପଣଙ୍କୁ ଦେଖେଇ ସାରିଲି। ଏବେ ଦେଖନ୍ତୁ ଏହାର ପାଖ ଏବେ ଭିଉଟା ଆପଣ ତଳଟା ଦେଖନ୍ତୁ, ଯେଉଁଟାକି ଆପଣ ଗାଡ଼ି ରଖିପାରିବେ। ତଳଟା ମନ୍ଦିର କିନ୍ତୁ ଏବେ ସବୁ କଲର୍ କରାଯାଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଟୋଟାଲ ଭିଉଟା ଆପଣ ଦେଖି ସାରିଲା ପରେ ଆଶା କରୁଛି ଆପଣ ଯେମିତି ହେଲେ ନିଜର ଫ୍ୟାମିଲି ଧରିକି ନିଶ୍ଚିତ ଆସିବେ ଓ ନିଜର ଯାହା ବି ଆପଣ ମାନସିକ ରଖିଛନ୍ତି ଭଗବାନ ପାଖରେ ମାନସିକ ରଖନ୍ତୁ, ଆପଣଙ୍କର ମାନସିକ ନିଶ୍ଚିନ୍ତ ପୂରଣ ହେବ। ବହୁତ ଆଶା ଆଉ ବିଶ୍ୱାସ, କାହିଁକି ଭଗବାନ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ବାବା ଦ୍ୱିତୀକେଶ୍ୱର ସମସ୍ତଙ୍କର ଆଶା ଏଠି ପୂରଣ କରିଥାନ୍ତି। ସ୍ଥାନୀୟ ଲୋକମାନଙ୍କର ବହୁତ ଆଶା ଆଉ ବିଶ୍ୱାସ ଅଛି, ସେମାନଙ୍କ ଦ୍ୱାରା ବହୁତ ଲୋକ ମଧ୍ୟ ପରିଚାଳିତ ହୁଅନ୍ତି ଏବଂ ସେମାନଙ୍କ ଠାକୁରଙ୍କୁ ଦର୍ଶନ ଯିବାକୁ ଆସିଥାନ୍ତି। ପାଖାପାଖି ବାଟ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆସୁଛନ୍ତି ନିଜର ଫ୍ୟାମିଲି ଏବଂ ସାଙ୍ଗସାଥି ମାନଙ୍କୁ